शुभ सकाळ पिलामाने। शुभ सकाळ दीदी। केमिति अछ? ଭଲ ଅଛ? ଭଲ ଅଛ? ଖାଇ ପିଇକି ଆସିଛ? ଖାଇ ପିଇ ଆସିଛ? ପାଠ ପଢିଲେ ମନେ ରହିବ? ପଢିବା ଆମେ। ଆଜି ଆମେ କେଉଁ ବିଷୟରେ ପଢିବା? ଆଜି ଆମେ ପଢିବା ପରିବାର ବିଷୟରେ। ପରିବାର କାହାକୁ କୁହାଯାଏ ହେଲା, କାହାକୁ କହନ୍ତି, ଆମେ ତା ବିଷୟରେ ପଢିବା। ଆଚ୍ଛା କହିଲ, ତମ ଘରେ ସବୁ କେଉଁମାନେ ସବୁ ଅଛନ୍ତି? ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡୀ, ଜେଜେ, ମା, ଦାଦା ସମସ୍ତେ ଅଛନ୍ତି? ତମ ଘରେ ସମସ୍ତେ ଅଛନ୍ତି? ଏଇମାନଙ୍କୁ ନେଇ ଆମ ପରିବାର ଗଠିତ ହେଲା। ଗୋଟିଏ ଛାତ ତଳେ ହେଲା ଯେଉଁ ସଦସ୍ୟମାନେ ଆନନ୍ଦରେ ବସବାସ କରନ୍ତି ତାହାକୁ ପରିବାର କୁହାଯାଏ ହେଲା। ପରିବାରରେ ସବୁ କୋଉମାନେ ସବୁ ରହନ୍ତି? ଜେଜେମା, ଜେଜେବାପା, ବାପା, ମା, କକା, କାକି, ଭାଇ, ଭଉଣୀ ଏଇମାନେ ସବୁ ରହନ୍ତି ହେଲା। ଆଚ୍ଛା କହିଲ, ତମକୁ ଗପ କିଏ ଶୁଣାନ୍ତି? ଜେଜେମା ଗପ ଶୁଣାନ୍ତି। ଆଉ ଶୁଆଇ ଦିଅନ୍ତି କିଏ? ତମକୁ ମେଳା, ଯାତ୍ରା, ପୂଜା କିଏ ସବୁ ବୁଲେଇ ନିଅନ୍ତି? ଜେଜେବାପା, ମାନେ ଜେଜେ ଆମକୁ ବୁଲେଇ ନିଅନ୍ତି ହେଲା। ଜେଜେ ଆମକୁ ବୁଲେଇ ନିଅନ୍ତି ନା? ତମକୁ ସବୁ କିଏ ବୁଲେଇ ନିଅନ୍ତି? ଜେଜେ, ଜେଜେମା, ଆମକୁ ଜେଜେମା ବୁଲେଇ ନିଅନ୍ତି, ବାପା ବୁଲେଇ ନିଅନ୍ତି। ଆଉ କହିଲ, ତମକୁ ଖୋଇ ଦିଅନ୍ତି, ତମର ଯତ୍ନ ନିଅନ୍ତି, ତମକୁ ଦେଖାଶୁଣା କରନ୍ତି, ତମକୁ ଗେଲ କରନ୍ତି କିଏ ସେ? ଆଚ୍ଛା ସବୁଠାରୁ ଆମକୁ ଅଧିକ କିଏ ଭଲ ପାଆନ୍ତି? ବାପା। ସବୁଠାରୁ ଆମକୁ ଅଧିକ କିଏ ଭଲ ପାଆନ୍ତି? ବାପା ଆମକୁ ସବୁଠୁ ଅଧିକ ଭଲ ପାଆନ୍ତିନି? ଆଚ୍ଛା ମାମା ଯେତେବେଳେ ତମକୁ ସବୁ ମାରୁଥାନ୍ତି ଆସିକି କିଏ ଅଟକାନ୍ତି? ବାପା ଆସି ଅଟକାନ୍ତି ନା? ତାହେଲେ ଆମକୁ ଅଧିକ ସବୁଠାରୁ କିଏ ଅଧିକ ଭଲ ପାଆନ୍ତି? ବାପା। ଆଚ୍ଛା ଆମେ ଯଦି ଦାଣ୍ଡରେ ପଡି ଯାଉଥିବା ଆମକୁ କିଏ ଆସି ଧରି ନିଏ? କିଏ? ମା ଆସି ଧରି ନିଅନ୍ତି ନା? ଆମେ ଯେତେବେଳେ କାନ୍ଦୁଥିବା ଆମକୁ କିଏ ବୁଝେଇ ଦିଅନ୍ତି? ମା ଆସି ବୁଝେଇ ଦିଅନ୍ତି ନା? ମା ଆସି ବୁଝାନ୍ତି ନା ନାଇଁ? ତାପରେ ଗେଲ କିଏ କରନ୍ତି? ଆମେ ଯେତେବେଳେ ନ ଶୋଇକି ଅଝଟ ହଉ ଆମକୁ ଗପ କିଏ ଶୁଣାନ୍ତି? ଜେଜେମା ଗପ ଶୁଣାନ୍ତି ନା ନାଇଁ? ଯେତେବେଳେ ଯାତ୍ରା, ପୂଜା, ପର୍ବ ହୁଏ ଆମେ କାହା ସହିତ ଯିବା ପାଇଁ ବେଶୀ ଭଲ ପାଉ? ଜେଜେଙ୍କ ସହିତ ଯିବା ପାଇଁ ବେଶୀ ଭଲ ପାଉ। ଯିବା ପାଇଁ ଭଲ ପାଉ ନା ନାଇଁ? ବୁଲିବା ପାଇଁ ଭଲ ଲାଗେନି ଜେଜେଙ୍କ ସହିତ? ଜେଜେଙ୍କ ସାଇକେଲରେ ବସି ଯାଅ ତମେ ବୁଲିବା ପାଇଁ? ଯାଅ ତ? ଜାଣିପାରିଲ ପରିବାର କାହାକୁ କୁହାଯାଏ? ଜାଣିଲ ତ? ଆଚ୍ଛା ତମ ଘରେ ସବୁ କିଏ ଅଛନ୍ତି ମତେ କହିଲ? ବାପା, ଜେଜେ, ମା, ଭାଇ, ଭଉଣୀ, ଦାଦା, ଖୁଡୀ, ଜେଜେମା, ଜେଜେବାପା ସମସ୍ତେ ଅଛନ୍ତି। ଆଚ୍ଛା ତମ ଘରେ କିଏ ଅଛନ୍ତି? କିଏ ଅଛନ୍ତି? ବାପା ଅଛନ୍ତି, ମାମା ଅଛନ୍ତି, ମା ଅଛନ୍ତି, ଜେଜେ ଅଛନ୍ତି, ସମସ୍ତେ ଅଛନ୍ତି। ଆଚ୍ଛା ତମ ଘରେ କିଏ ଅଛନ୍ତି? ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡୀ, ବଡ ବାପା, ବଡ ମାମା, ଭାଇ ଭଉଣୀ ନାହାନ୍ତି? ଭାଇ ଭଉଣୀ ଅଛନ୍ତି, ଆମର ଅଛନ୍ତି। ଆଚ୍ଛା ତମ ଘରେ କିଏ କିଏ ଅଛନ୍ତି? ବାପା, ମାମା, ମା, କିଏ କିଏ ଅଛନ୍ତି? ଭାଇ, ଭଉଣୀ ସମସ୍ତେ ଅଛନ୍ତି। ଆମର ସମସ୍ତେ ସବୁ ଅଛନ୍ତି। ଆଚ୍ଛା ଏଇମାନଙ୍କୁ ନେଇକି ଆମ ପରିବାର ଗଠିତ ହେଲା। ପରିବାର କହିଲେ କାହାକୁ କଣ ବୁଝ? ଜାଣିପାରିଲ? ପରିବାର କହିଲେ କଣ ବୁଝ? କାହାକୁ ନେଇ ପରିବାର ହୁଏ? ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେମା ଏଇମାନଙ୍କୁ ନେଇକି ପରିବାର ଆମର ଗଠିତ।